କାରକ ରେ କେଉଁ ବିଭକ୍ତି ହୁଏ? ପ୍ରଥମା ହୁଏ, ପ୍ରଥମା ପ୍ରଥମା ପ୍ରଥମ ବିଭକ୍ତି ପ୍ରଥମା ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ, ରେଡିଓ କେଉଁ କାରକ? କର୍ମ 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 ଇଂରେଜ ମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ, ଭାରତକୁ କର୍ମ କାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ? କର୍ମ କାରକ। କ୍ରିୟା ସାଧନରେ ଯାହା ଅଭିଳଷିତ, କ୍ରିୟା ପୂର୍ବରୁ କ'ଣ କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତର କେଉଁ କାରକ ମିଳିଥାଏ? କର୍ମକାରକ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଏଠି କର୍ମକାରକ କୋଉଟା? ଚନ୍ଦ୍ରକୁ ଚନ୍ଦ୍ରକୁ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏଠି କର୍ତ୍ତାକାରକ କୋଉଟା? ରାଜା। ରାଜା ଖରା ଦିନେ ପଣସ ପାଚେ, କେଉଁଠି କର୍ତ୍ତାକାରକ? ଖରାଦିନେ ତାହେଲେ କଣ କଣ ଖରାଦିନ? ଖରାଦିନ ଆସିବ ଆଗକୁ, କେଉଁ ସମାଜ କଣ କଣ ଖରାଦିନେ କେଉଁ ସମାଜ କଣ ସଭା କର୍ତ୍ତା? ବିନା କର୍ତ୍ତାରେ କଣ ହବ କେବେ? ନିଜେ ଭାବ, ଏମିତି ଯଦି ବି କ୍ୱେଶ୍ଚିନ୍ କରିବା ଖରାଦିନେ କଣ ପାଚେ ତାହେଲେ ପଣସ ପାଚେ, ତାହେଲେ ପଣସଟା ତ ସେଠି କର୍ମ ହବ। ମୁଁ ବି ସାର ଏଇ କ୍ୱେଶ୍ଚିନ୍ ରେ ଟିକେ ଡାଉଟ, କର୍ମ ହବା କଥା କର୍ମ? ତମେ ନିଜେ ଭାବ ଗୋଟେ ବାକ୍ୟରେ କୋଉଟା ଯେମିତି ହେଲେ ରୁହେ, କର୍ତ୍ତା ରୁହେ ବିନା କର୍ତ୍ତାରେ? ଏବେ ଯଦି ତମେ ପଣସକୁ କାଟିଦବ ହେଲେ କାଇଁ କର୍ତ୍ତା କାଇଁ? ନିଜେ ଭାବିବ, କର୍ମ ନହେଲେ ଚଳିବ, ସେଥିପାଇଁ ତ ଆମର ଅକର୍ମକ କ୍ରିୟା ପଢୁଛେ। କିନ୍ତୁ ବିନା କର୍ତ୍ତାରେ କ'ଣ ବାକ୍ୟ ହୁଏ କେବେ? ଉହ୍ୟ ଥାଏ ପଛେ, କିନ୍ତୁ ଥାଏ। ତ ଏଠି ଯଦି ପଣସ ତମେ ନିଜେ ପଚାରି ହେଇଥାଏ ତ, ଯେହେତୁ ନିର୍ଜୀବ, ହଁ, ତ ଫାଷ୍ଟ ସବୁବେଳେ ଦେଖିବ ଏଇଟା କିଏ ପଚାରିଲେ ହବା କଥା। ହଁ, ତ ଖରାଦିନେ ପଣସ ପାଚେ, ସେଇଥିପାଇଁ ଯଦି ପଣସଟା କ'ଣ ଡାଉଟ ଆସୁଛି ତ ନିଜେ ଭାବିବ କୋଉଟା ନାହିଁ, କର୍ତ୍ତା ନାହିଁ, ବିନା କର୍ତ୍ତାରେ କେବେ ବାକ୍ୟ ହିଁ ହବନି, ତ ସେଇଥିପାଇଁ କର୍ତ୍ତା ହିଁ ହବ। ନେକ୍ସଟ, ଦାନ୍ତୁରୀର ହସି ଏମିତି ବାକ୍ୟ ସବୁ କାଇଁ ଲେଖିଛନ୍ତି? ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ, ଏଠି କର୍ତ୍ତା କୋଉଟା? ନା ନା ସାର, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ନା ନା, ଆରେ ମୁଁ କହିଲି କର୍ତ୍ତା କୋଉଟା କୁହ। ଆରେ ଦାନ୍ତୁରୀ କଣ ଏକା ଅଛି? ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ କହିଲି। କ୍ୱେଶ୍ଚିନ୍ ପଚାରିବ କଣ ସମାନ ଅଟେ, ତ ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତ ଦାନ୍ତୁରୀର ହସିବା କାନ୍ଦିବା ହେଲା ପୁରା କର୍ତ୍ତା ବ୍ୟବହାର ହେଇଛି, ହେଲା। ତ କର୍ତ୍ତା ବିଶେଷ୍ୟ ହେଇପାରେ, ବିଶେଷଣ ହେଇପାରେ, ସର୍ବନାମ ହେଇପାରେ, ଖଣ୍ଡ ବାକ୍ୟ ହେଇପାରେ, ବାକ୍ୟାଂଶ ହେଇପାରେ, କିଛି ବି ହେଇପାରେ, କିନ୍ତୁ କର୍ତ୍ତା ରହିବ ବାକ୍ୟରେ। ନେକ୍ସଟ, ଇଂରେଜ ମାନେ, ହଁ, ଏଠି କୋଉଟା ହେଇଛି? ବାକ୍ୟାଂଶ ହେଇଛି। ଆ ପୂର୍ବରୁ ଯୋଉଟା ପଚାରିଥିଲି, କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ, ସେଠି କଣ ଥିଲା କର୍ତ୍ତା? ଖଣ୍ଡ ବାକ୍ୟ ଥିଲା, ଆକାରରେ ବି ବ୍ୟବହାର ହଉଛି, ସେମିତି ବି ଏକ୍ସାମରେ ଆସିପାରେ। ଏବେ କୁହ, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଏଠି କର୍ତ୍ତା ହେଲା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ, ତ କପିଳେନ୍ଦ୍ର ଦେବ କଣ କର୍ତ୍ତା ଜଣେ ଥାଏ? କିଏ କରିଥିଲେ, କିଏ କରିଥିଲେ? କର୍ତ୍ତା ଜଣେ ଥାଏ, ତମେ ଯୋଉଟା କହୁଛ ସେଇଟା ବିଶେଷ୍ୟ, ବିଶେଷ୍ୟ ପଦ ବହୁତ ସାରା ହେଇପାରିବ, ଯେମିତି ଆମେ ଇଂଲିଶରେ ପଢୁଛେ ନାଉନ୍। କର୍ତ୍ତା ଇଜ୍ ନଟ୍ ନାଉନ୍, ସବଜେକ୍ଟ, ସବଜେକ୍ଟ ତ ଗୋଟେ ହିଁ ହବ ନା ବାକ୍ୟରେ, ହେଲା। ତ ସେଇଟା ଦେଖିବ ସବୁବେଳେ, ଦୁଇଟା ଯାକ ଅଲଗା ଅଲଗା ଜିନିଷ ଇଂଲିଶରେ ଯେମିତି ଆମେ ପଢୁଛେ, ହେଲା। କପିଳେନ୍ଦ୍ର ଦେବ ହେଲା କର୍ତ୍ତା, ଯିଏ ମୁଖ୍ୟ କାର୍ଯ୍ୟ ଯିଏ କରୁଛି ବା ଯାହା ବିଷୟରେ କୁହାହେଇଛି ସେଇଟା ହବ ଆମର ସବୁବେଳେ ସବଜେକ୍ଟ,
ଇଂଲିଶରେ ଯୋଉଟା ଆମେ ଇଂଲିଶ ସରି ଇଂଲିଶ ପଶିଦେଲେଣି ଏବେ କର୍ତ୍ତା ହେଲା, ତ କର୍ତ୍ତା କିଛି ବି ହେଇପାରେ, ବିଶେଷ୍ୟ ହେଇପାରେ, ବିଶେଷଣ। ଏବେ କୋଉଟା କୁହ, ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଖଣ୍ଡବାକ୍ୟ ନା ବାକ୍ୟାଂଶ, କୋଉଟା ଏଠି କପିଳେନ୍ଦ୍ର ଦେବ? ଏବେ କୁହ ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ, ଏଠି କର୍ତ୍ତା କୋଉଟା? ଗୁଣବନ୍ତ। ତ ଏବେ ଗୁଣବନ୍ତଟା କଣ? ବିଶେଷଣ ଗୁଣବତ୍ତ ହେ ନା ବିଶେଷଣ ହେଲା ଗୁଣବନ୍ତ। ଯେମିତି ଆମେ କହୁ ରିଚ୍, ରିଚ୍ ଆର୍ ଦିସ୍, ମାନେ କିଛି କରୁଛନ୍ତି। ତ ଏଠି ଗୁଣକୁ ଦର୍ଶେଇବା ପାଇଁ ଆମେ ସାଧାରଣତଃ ବହୁତ ଜଣ ଲୋକଙ୍କୁ ଆମେ ଧନୀ ବ୍ୟକ୍ତି ଓଡ଼ିଆରେ ଯୋଉଟା, ତ ସେଇ ସେମ୍ ଜିନିଷ ସେଠି କର୍ତ୍ତା ହେଇଛି, ତ ସେ କର୍ତ୍ତାଟା ବିଶେଷଣର କାମ କରୁଛି। ତ କୌଣସି ଜିନିଷ ବି ହେଇପାରେ କର୍ତ୍ତା ଭାବରେ, ବିଶେଷ୍ୟ ବିଶେଷଣ ସବୁକିଛି ସର୍ବନାମ ଖଣ୍ଡବାକ୍ୟ ବାକ୍ୟାଂଶ ରୂପରେ ବ୍ୟବହାର ହେଇପାରିବ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ କେତେଟା କର୍ମ ଅଛି? ଦୁଇଟା ଅଛି। କୋଉଟା ମୁଖ୍ୟ କର୍ମ? ପ୍ରଶ୍ନ ହେଲା ମୁଖ୍ୟ କର୍ମ। ଆଉ ଛାତ୍ରକୁ କୋଉ କର୍ମ? ଗୌଣ କର୍ମ। କୋଉଟା ଅପ୍ରଧାନ କର୍ମ? ଗୌଣ କର୍ମ। ଗୌଣ କର୍ମ ଛାତ୍ରକୁ ଯୋଉଟା ହେଲା। କର୍ମକାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ। ଲୋକଟି ଜାଲରେ ମାଛ ଧରୁଛି, ଜାଲରେ କେଉଁ କାରକ? କର୍ଣ୍ଣକାରକ। ବିଲକୁଲ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? କର୍ଣ୍ଣକାରକ। କର୍ଣ୍ଣକାରକରେ କେଉଁ ବିଭକ୍ତି ହୁଏ? ତୃତୀୟା। ଯାହା କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳେ? କର୍ଣ୍ଣକାରକ ହେଲା। ରାଜା ଦରିଦ୍ର ମାନଙ୍କୁ ଅନ୍ନଦାନ କଲେ ଯାହାକୁ କୌଣସି ବସ୍ତୁ ଦାନ କରାଯାଏ ତାହାର କେଉଁ କାରକ ହୁଏ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ। ରାଜା ପୁରୋହିତ ମାନଙ୍କୁ ସୁନା ମୋହର ଦେଲେ ପୁରୋହିତ ମାନଙ୍କୁ କେଉଁ କାରକ? ସମ୍ପ୍ରଦାନ। ଦରଜିକୁ କନା ଦିଅ, ଦରଜିକୁ ଭେରି ଗୁଡ୍, ଭେରି ଗୁଡ୍ ହେଲା। ଯେଉଁଠି ଗ୍ରହିତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି ସେଠାରେ ଗ୍ରହିତା ଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ ହେଲା। ଯେମିତି ଭିକାରୀକୁ ଭିକ୍ଷା ଦେବା ତ ତାର ଅଧିକାରୀ ସେ ସମ୍ପୂର୍ଣ୍ଣ ଅଧିକାରୀ ସେଇଥିପାଇଁ ଦିଆଯାଉଛି, ତ ସେଠି ହବ ସମ୍ପ୍ରଦାନ କାରକ। କିନ୍ତୁ ଯିଏ 100% ତାର ଅଧିକାରୀ ନଥିବ ହେଲେ ସେଠି ହବ ନାହିଁ, ସେଠି ହବ କେଉଁ କାରକ? କର୍ମକାରକ ହେଲା। କର୍ମକାରକ ଧୋବାକୁ ଲୁଗା ଦିଅ କେଉଁ କାରକ? ସମ୍ପୂର୍ଣ୍ଣ ଅଧିକାରୀ ହେବା ଦରକାର ଯାହାକୁ ଦିଆଯାଉଛି। ଲୁଗାଟା ଧୋବାକୁ ହିଁ 100% ଦିଆଯିବ କି? ସେ ତାର ଅଧିକାରୀ ନୁହଁ ପୁରାପୁରି, ସେଇଥିପାଇଁ ହବନି। ଯେମିତି ଦରିଦ୍ରଙ୍କୁ ଅନ୍ନଦାନ ସେ 100% ତାର ଅଧିକାରୀ ସେଇଥିପାଇଁ ଦିଆ ସମ୍ପ୍ରଦାନ ହେଲା। ଭିକାରୀକୁ ଭିକ୍ଷା ବି ସେଇଥିପାଇଁ ହେଲା। ପୁରୋହିତ ମାନଙ୍କୁ ସୁନା ମୋହର ସେଇଥିପାଇଁ ହେଲା, ତାଙ୍କର ସମ୍ପୂର୍ଣ୍ଣ ଅଧିକାରୀ। କିନ୍ତୁ ଯେତେବେଳେ ହବନି ସେତେବେଳେ ହବ କର୍ମକାରକ। ସମ୍ପ୍ରଦାନ କାରକରେ କେଉଁ ବି କଣ କହୁଛ? ମୁଁ କହିଲି ତାମାନେ ପୁରା ପୁରା ଦାନ କରିଦେବା ଯୋଉଠି ସମ୍ପ୍ରଦାନ, ଦାନ କରିଦେବା ନାହିଁ, ଦାନର ସେମାନେ ଅଧିକାରୀ ହେଇଥିବେ। ଏବେ କଣ କଣ ଅଧିକାରୀ ହେବା ଦରକାର।
ପୁରା ଦେଇଦବ ବୋଲି ସେ ବାକ୍ୟରେ କଣ ଜଣା ପଡିବ, ସେଟା ନିଜର ନିଜର ସେଟା ଆକ୍ସନ, ସେଟା ସେ ତ ସେତିକି କହିବ ନା, ଆମକୁ ଭାବିବାକୁ ପଡିବ। ଗଛରୁ ପତ୍ର ପଡିଲା, ଗଛରୁ କେଉଁ କାରକ? ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ କେଉଁ କାରକ ହୁଏ? ଅପାଦାନ କାରକ। ପର୍ବତରୁ ପଥର ଖସିଲା, ଅପାଦାନ। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା, ପରାଧୀନତାରୁ ହେଇଛି ଅପାଦାନ କାରକ। ମାୟା ବଳରେ ଅସୁର ମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାନ୍ତି, ଅପାଦାନ କାରକ। ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଏସବୁ ଅର୍ଥ ବି ଜାଣିବା ଥରେ ଥରେ ବହୁତ ଜରୁରୀ, ଏକ୍ଜାମରେ ପଡିଯିବ। ରକ୍ଷାର୍ଥେ ହେଲା, ମୁକ୍ତି ଅର୍ଥେ, ପରାଜୟ ଅର୍ଥରେ ସବୁ କୋଉ କାରକ ହୁଏ ପଡିଯିବ। ତ ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ତ ଅପାଦାନ କାରକରେ କେଉଁ ବିଭକ୍ତି? ପଞ୍ଚମୀ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ପୂର୍ଣ୍ଣମୀରେ କେଉଁ କାରକ? ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଗଛରେ ପକ୍ଷୀଟି ବସିଛି, ଅଧିକରଣ କାରକ ହୋଇଛି। ତ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ କେଉଁ କାରଣ କେଉଁ ଅଧିକରଣ କହନ୍ତି? ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାଯାଏ ସେଠାରେ କେଉଁ ଅଧିକରଣ ହୁଏ? କାଳାଧିକରଣ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, କୋଉଠି ଅଧିକରଣ କାରକ ହେଇଛି? ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ସପ୍ତମୀ। ରୁ ଠାରୁ ଏସବୁ ଚିହ୍ନରେ କେଉଁ ବିଭକ୍ତି ହୁଏ? ପଞ୍ଚମୀ। ପଞ୍ଚମୀ ବିଭକ୍ତି କହିଲେ ପଞ୍ଚମୀ। ଏ ରେ ଦ୍ୱାରା ଦେହି ଦେଇ ରେ କେଉଁ କାରକ ହୁଏ? କରଣ କାରକ, ତୃତୀୟ ବିଭକ୍ତି। ଏ ରେ ଠାରେ ଠାଇ ଠି ଠେଇ ଅଧିକରଣ, ଅଧିକରଣ କାରକ ସପ୍ତମୀ ବିଭକ୍ତି। ରଙ୍ଗ କଂ କର କେଉଁ ବିଭକ୍ତି? ନିମିତ୍ତ ସକାଶ ସମ୍ପ୍ରଦାନ ଚତୁର୍ଥୀ ପ୍ରଥମା। ସର୍ବଶିକ୍ଷା ଅଭିଯାନ ସଭିଏଁ ପଢିବେ।
ମୁଁ ଗାତ ଖୋଳୁଛି ଏଠି କ୍ରିୟାପଦ କୁଟା କର୍ତ୍ତା କଣ କରୁଛି ଯେଉଁ ପଦ ଦ୍ୱାରା ବୁଝା ପଡେ ତାକୁ କଣ କହନ୍ତି ବିଲକୁଲ ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡେ ତାକୁ କଣ କହନ୍ତି କ୍ରିୟାପଦ ଖାଇଲା ଏଠି ମୂଳ ଧାତୁ କୋଉଟା ଦେବ ଦେବରେ ମୂଳ ଧାତୁ କୋଉଟା ଦେ କ୍ରିୟାର ମୂଳ ପ୍ରକୃତିକୁ କଣ କହନ୍ତି ଧାତୁ ସହିତ ବିଭକ୍ତି ଓ କାଳ ସୂଚକ ବିଭକ୍ତି ଓ ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୋଇ କଣ ଗଠିତ ହୁଏ ক্রিয়াপদ তু তুমি আপন কে পুরুষ কে বচন দ্বিতীয় পুরুষ এক বচন তুমি মানে আপন মানে দ্বিতীয় পুরুষ বহু বচন সেমানে তৃতীয় পুরুষ বহু বচন আমে মানে প্রথম পুরুষ বহু বচন রাম গীতা পড়িছু এটি ক্রিয়াটা সম্পূর্ণ সূচক না অসম্পূর্ণ সূচক সম্পূর্ণ তুমি পড়ুথিব অসম্পূর্ণ ଆପଣ ମାନେ ପଢୁଥିଲେ ଅତୀତରେ ଥିଲା କିନ୍ତୁ ଚାଲୁଥିଲା ସରି ନଥିଲା ହେଲା ଆପଣ ମାନେ ପଢୁଥିଲେ ପ୍ରୋଗ୍ରେସିଭ ସେ ପଢିଥିଲା ସମ୍ପୂର୍ଣ୍ଣ ହେଲା ଅବିକଳ ସଂସ୍କୃତ ଭାଷା ଅନୁସାରେ ପ୍ରଚଳିତ ଧାତୁକୁ କେଉଁ ଧାତୁ କହନ୍ତି ଯେଉଁ ଧାତୁ ଗୁଡିକ ବୈଦେଶିକ ଭାଷା ଅନୁସାରେ ବୈଦେଶିକ ଭାଷାରୁ ଆସି ଓଡିଆ ଭାଷାରେ ପ୍ରଚଳିତ ତାକୁ କେଉଁ ଧାତୁ କହନ୍ତି ତଦ୍ଭବ ତ ସଂସ୍କୃତରୁ ଆସିଲା ମୁଁ ତ ବୈଦେଶିକ ଭାଷା କହିଲି ଯେଉଁ ସଂସ୍କୃତରୁ ସମୟକ୍ରମେ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ କେଉଁ ଧାତୁ କହନ୍ତି ଆମେ କେମିତି ସେଣ୍ଟେନ୍ସ ଜାଣିବୁ କୋଉଟା କୋଉଟା ସକର୍ମକ ସକର୍ମକ ଅକର୍ମକ ହଁ କ୍ରିୟା ଯୋଉ କିନ୍ତୁ ଆସିଲା ତାର ଆନ୍ସର ଆସିଲା ସକର୍ମକ କ୍ରିୟା ସକର୍ମକ କ୍ରିୟା କି ଛୋଟ ହଉଛି ନା ଛୋଟ ହଉଛି ତ ସକର୍ମକ ନୁହଁ
କୋଉଠି ଆସିଥିଲା ସେ ରାଇଟ୍ ଆନ୍ସର ପଠେଇବ ତ ଟିକେ ଆଜ୍ଞା ମୋ ହିସାବରେ ତ ଅକର୍ମକ କର୍ମ ନାହିଁ ମାନେ ଅକର୍ମକ ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ ତାକୁ କେଉଁ କ୍ରିୟା କହନ୍ତି ସେ ପଢ଼ୁଛି ସେ ପଢ଼ୁଛିର ପ୍ରେରଣାର୍ଥକ କଲେ କଣ ହବ ପଢ଼ାଉଛି ବିଲକୁଲ ମୁଁ ଖେଳୁଛି ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ତାକୁ କେଉଁ କ୍ରିୟାପଦ କହନ୍ତି ପ୍ରେରଣାର୍ଥକ ତ କିଛି କରାଇବାର ବୁଝେଇଲେ ନାମଧାତୁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ତାକୁ ନାମଧାତୁ କ୍ରିୟା କହନ୍ତି ମୁଣ୍ଡେଇବା କୋଉଥିରୁ ହେଇଛି ବିଶେଷ୍ୟ ନା ବିଶେଷଣ ମୁଣ୍ଡରୁ ମୁଣ୍ଡେଇବା ତ ବିଶେଷ୍ୟରୁ ଏକ୍ସାମ୍ରେ ଏମିତି ବି ଆସିବ ଏଇ ନାମଧାତୁ କ୍ରିୟା ବି ଜାଣିବା ଦରକାର ଯେ ମୁଣ୍ଡେଇବା ହେଲା ନାମଧାତୁ କ୍ରିୟା କେମିତି ଜାଣିବ ଯଦି ବିଶେଷ୍ୟ ବା ବିଶେଷଣରୁ ଆସିଛି ପଢ଼େଇବା ହେଲା କାହିଁକି ନା ବିଶେଷ୍ୟ ବା ବିଶେଷଣରୁ ଆସିନି ଡିପେଣ୍ଡ କରୁଛି କଣ ପଚାରିଛି ସେ ଆଉ ଗୋଟେ କି କ୍ରିୟା କହିଲେ ତ ଗୋଟେ ପ୍ରେରଣାର୍ଥକ ଆଉ ନାମଧାତୁ ପ୍ରେରଣାର୍ଥକ କ୍ରିୟାଟା ହଉଛି ଯେମିତିକି ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ବୁଝେଇଲେ ଅଟୋମେଟିକ ହେଇଯିବ ପ୍ରେରଣାର୍ଥକ ହେଲା ସେମିତି ଆର ବିଶେଷ ବିଶେଷଣ ସହିତ ରିଲେସନ ନାହିଁ ବିଶେଷ ବିଶେଷଣ ନାମଧାତୁ ସହିତ ରିଲେସନ ଅଛି ତ ବଙ୍କେଇ ବା ବଙ୍କାରୁ ଆସିଲା ତ ବଙ୍କାଟା କଣ ବିଶେଷଣ ତ ଏକ୍ସାମରେ ଏମିତି ବି ଆସିପାରେ ବିଶେଷ ପଦରୁ ଆସିଛି ନା ବିଶେଷଣ ପଦରୁ ଆସିଛି ତରଳେଇବା ମୁଁ ଜାଣିଲି ଜାଣିପାରିବ ଏବେ କୁହ ବିଶେଷ୍ୟ ନା ବିଶେଷଣ ପଦରୁ ଆସିଛି ବିଶେଷଣ ହେଲା ମୁହିଁବା ମୁହଁରୁ ଆସିଛି ତ ମୁହଁ ହେଲା ବିଶେଷ୍ୟ ଗୋଟେଇବା ଗୋଟା ଗୋଟାରୁ ଆସିଛି ଗୋଟେଇବା ଗୋଟା ହେଲା ବିଶେଷଣ ହେଲା ନେକ୍ସଟ ହେଲା ମୁଁ ଖାଉଛି ସମାପିକା କ୍ରିୟା ନା ଅସମାପିକା କ୍ରିୟା କଣ ଏଥିରେ କଣ କଣ ମତଲବ ଏଠି ସକର୍ମକ ଅକର୍ମକ କଣ ପଚାରିଛି ଅସମାପିକା କ୍ରିୟା ପଚାରୁଛି ସମାପିକା ମାନେ କାର୍ଯ୍ୟର ପରିସମାପ୍ତିର ଆମକୁ ସୂଚନା ମିଳୁଥିବ ବାକ୍ୟର ବାକ୍ୟର ସରି କାର୍ଯ୍ୟର ନୁହଁ ବାକ୍ୟର ସମାପନ ଅଟୋମେଟିକ ଜଣା ପଡୁଥିବ ମୁଁ ଖାଇ ଯଦି ଥାନ୍ତା ତାହେଲେ ହେଇଥାନ୍ତା ଅସମାପିକା କ୍ରିୟା ଯେମିତିକି ଆଗକୁ ମୁଁ ଠାକୁର ପୂଜି ଭାତ ଖାଇବି କୋଉଟା ସମାପିକା କୋଉଟା ଅସମାପିକା କୁହ ବାକ୍ୟର ପରିସମାପନ ଏତିକି ଜିନିଷ ଜାଣିବାର ଅଛି ଆଉ କିଛି ନାହିଁ ଯାହା ଦ୍ୱାରା ବାକ୍ୟ ଶେଷ ହୁଏ ସେଇ କ୍ରିୟାକୁ ସମାପିକା କ୍ରିୟା କହନ୍ତି ଆଉ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ ତାକୁ କହନ୍ତି ଅସମାପିକା କ୍ରିୟା ତୁମେ ଆସିଲେ ସେ ଯିବେ ଏଠି ଅସମାପିକା କ୍ରିୟା କୋଉଟା ଆସିଲେ ହେଲା ଆସିଲେ
ତୁ ଏମିତି ନଈ ନ ଦେଖୁଣୁ ଲଙ୍ଗଳା ହେଲୁ କାହିଁକି, କୋଉଠି ଅସମା ବିକାଶ କ୍ରିୟା? ଦେଖୁଣୁ ନ ତ ନାହିଁ ନା, ନଅଟା ତ ଅଲଗା, ଦେଖୁଣୁ ଦେଖୁଣୁ ହେଲା ଅସମାବିକା କ୍ରିୟା। ସେ ପଢୁ ପଢୁ ଶୋଇ ପଡିଲା, ସେ ହସି କରି କଥାବାର୍ତ୍ତା ହେଲେ, ହସି ଆଉ କରି କଣ ଅଲଗା ଅଲଗା ତ ନୁହଁ ନା, ଗୋଟେ ହିଁ ଜିନିଷ। ତ ନେକ୍ସଟ ଏମିତି ଏତିକି ତ ବେସିକ ଆଉ କ୍ରିୟାପଦରେ। ତ ଏବେ କହିବ ମିଶ୍ର କ୍ରିୟା କଣ ହବ, ଗୋଟେ ଅମିଶ୍ର ମିଶ୍ର ତ ଜାଣିଥିବ, ଉଇଁବ, ତ ମିଶ୍ର କ୍ରିୟା କଣ? ବିକ୍ରି କରୁଛି ହେଲା, ଡକା ହେଇଛି, ଡକା ଯାଇଛି, ଡକା ଯାଇଛି, ଡାକରା ହୋଇଛି, ଡାକରା ହୋଇଛି, ଶୁଣୁଛି, ଶ୍ରବଣ କରିଛି, କରୁଛି, ରଚିଛି, ରଚିଛି, ରଚନା କରିଛି, ଧାଇଁଲା, ଧାବନ କଲା, ଧାବନ କଲା, ଦେଖିଲେ, ଦର୍ଶନ କଲେ, ଅଣ୍ଡରଲାଇନ୍ କରିଦେଇଥିବ, ତ ମିଶ୍ର ନା ଅମିଶ୍ର ପଚାରିଦେବ, ଜାଣିଥିବା ଦରକାର। ଲାଷ୍ଟ କ୍ରିୟାରେ ଆସିଲା ଶୁଣୁଥିବ, ସରଳ କ୍ରିୟା ନା ଯୌଗିକ କ୍ରିୟା? ଶୁଣୁଥିବ କ୍ରିୟା ହେଲା, ଶୁଣୁ ଗୋଟେ ଅଛି, ଥିବ ଗୋଟେ ଅଛି ହେଲା, ଦିଟା ଯାକ ମିଶିକି ହେଇଛି, ସେଇଥିପାଇଁ ଶୁଣିବ ହେଇଥିଲେ ହେଇଥାନ୍ତା କଣ, ସରଳ ହେଇଥାନ୍ତା ହେଲା। ତ ଏମିତି ବି ଆସିପାରେ ଏକ୍ସାମରେ, ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇଟି ଧାତୁ ଯୋଗ ହୋଇ ରହିଥାଏ ତାକୁ ଯୌଗିକ କ୍ରିୟା କୁହାଯାଏ। ମୁଖ୍ୟତଃ ଅଚ୍ ଆଉ ଥା ଧାତୁ ବ୍ୟବହାର କରାଯାଏ ସାହାଯ୍ୟକାରୀ ଧାତୁ ଭାବରେ, ଯେମିତିକି ଏଥିରେ ଥିଲା ଶୁଣୁଥିବରେ ଥିଲା ଥା ଧାତୁ, ଖେଳୁଅଛିରେ ଅଚ୍ ଅଚ୍ ଧାତୁ, ତ ଅଚ୍ ଆଉ ଥାକୁ ନେଇକି ହିଁ ମୁଖ୍ୟତଃ ହେଇଥାଏ ଯୌଗିକ କ୍ରିୟା ହେଲା। ଯୌଗିକ କ୍ରିୟା ପଦରେ ମୁଖ୍ୟତଃ ଦୁଇଟା ଅଂଶ ଥାଏ, ଗୋଟେଟା ମୂଳ କ୍ରିୟା ଆଉ ଗୋଟେ ସହଯୋଗୀ କ୍ରିୟା, ଦୁଇଟା କ୍ରିୟାପଦ ଥାଏ। ବର୍ତ୍ତମାନ ଆସିଲା, ଆଉ ତିନି ଚାରି ମିନିଟ ଅଛି, ଯାହା ହଉ କ୍ରିୟା ସକର୍ମକ ଅକର୍ମକ ବି ଆସିଗଲା, ତ କଭର ହେଇଯିବ। ଆଇ ଗପ ଶୁଣାଉଛନ୍ତି, ତ ଏଠି କ୍ରିୟାଟା କେଉଁ କ୍ରିୟା, କୋଉ କ୍ରିୟା? ସକର୍ମକ, ସକର୍ମକ, ବିଲକୁଲ, ବେଶୀ ଦିମାଗ ଲଗେଇବାର ନାହିଁ। ସକର୍ମକ କି ଅକର୍ମକ ଯଦି ପଚାରିଛି, ଫାଷ୍ଟ ଖୋଜିବ କର୍ମ ଅଛି କି ନାହିଁ, ତ ଗପ ଅଛି ହେଲା, ଶୁଣାଉଛନ୍ତି, ଆଇ ଶୁଣାଉଛନ୍ତି, କ'ଣ ଶୁଣାଉଛନ୍ତି, ଗପ ଶୁଣାଉଛନ୍ତି, ଅଟୋମେଟିକ କ୍ୱେଶ୍ଚିନ୍ ପଚାରିଲ ଆସିଗଲା ଆନ୍ସର ମାନେ ସକର୍ମକ କ୍ରିୟା। ନେକ୍ସଟ ଦେଖିବାର ଅଛି, ଗୋଟେ ଅଛି ନା ଦୁଇଟା ଅଛି, ଯଦି ଆଗକୁ ଥିବ ସୁଲୁସୁଲିଆ ପବନ ବହୁଛି, କୁହ କେଉଁ କ୍ରିୟା, ଅକର୍ମକ, ବହିବ କ'ଣ, ପବନ ହିଁ ବହିବ ହେଲା, କୌଣସି କର୍ମ ନାହିଁ ତାଙ୍କର, ସେଇଥିପାଇଁ ଅକର୍ମକ କ୍ରିୟା। ପିଲାଟି ସୁଖରେ ଶୋଇଛି, କ'ଣ ଶୋଇଛି, କ'ଣ ହବ, କେବେ ହବ, ଦିମାଗ ଟିକେ ଲଗେଇବ, ଅକର୍ମକ ହେଲା, ତ ଏଟା ବି ହବ ଅକର୍ମକ କ୍ରିୟା। ମରିବା, ମରିବାଟା କେଉଁ କ୍ରିୟା, ମରିବା, ମରିବା ଡାଏ, ଅକର୍ମକ କ୍ରିୟା ହେଲା, ଏଗୁଡ଼ାକ ସବୁବେଳେ ଅକର୍ମକ ହିଁ ବ୍ୟବହାର ହବ, ନିଜେ ପଚାରିବ କିଛି ହୁଏ, ବହିବା, ପବନ ହିଁ ତ ବହିବ, ଆଉ କ'ଣ ବହିବ ହେଲା, ଶୁଖିବା, ଶୁଖିବା କେଉଁ କ୍ରିୟା, ଅକର୍ମକ ହେଲା। ଆଈ ନାତୁ ନାତୁ ନାତି ନାତୁଣୀ ମାନଙ୍କୁ ଗପ ଶୁଣାଉଛନ୍ତି, ଏଠି କୋଉ କ୍ରିୟା,
ଶୁଣାଉଛ ହେଲା, ନାତି ନାତୁଣୀ ମାନଙ୍କୁ ଗୋଟେ ହେଲା।